ଆନନ୍ଦପୁର ଉପଖଣ୍ଡ ସୋସ ଗ୍ରାମର ବିଷ୍ଣୁ ରାଉତ ବାଙ୍ଗାଲୋରରେ ରହି କାମଦାମ କରି ନିଜ ପରିବାର ଚଳାଇ ଆସୁଥିଲେ। ଘରେ ସ୍ତ୍ରୀ ମା ଓ ନିଜ ଦୁଇ ଛୁଆଙ୍କୁ ନେଇ ତାଙ୍କର ପରିବାରଟି ହସ ଖୁସିରେ ଚଳୁଥିଲା। କିନ୍ତୁ ତାଙ୍କର ଏହି ହସଖୁସି ଦିନ କେଇଟା ଭିତରେ ମଉଳିଗଲା। ତିନି ବର୍ଷ ପୂର୍ବେ ହଠାତ୍ କାମ କରୁଥିବା ସମୟରେ ହାତ ବିନ୍ଧିବା ଆରମ୍ଭ ହୋଇଥିଲା। ଫଳରେ ଘରକୁ ଆସି ଡାକ୍ତରଙ୍କୁ ଦେଖାଇବା ପରେ ଏନ୍ଏମ୍ଡି ରୋଗରେ ପୀଡ଼ିତ ହୋଇଥିବା ଡାକ୍ତର କହିଥିଲେ। ଏପରିକି ଧୀରେ ଧୀରେ ତାଙ୍କ ଶରୀର ଦୁର୍ବଳ ହୋଇପଡ଼ିବା ସହ ସମସ୍ତ ଅଙ୍ଗଗୁଡ଼ିକ ଅଚଳ ହୋଇପଡ଼ିଥିଲା। ନିଜେ ବସିଥିବା ସ୍ଥାନରୁ ଉଠିପାରିଲେନି କି ଚଲାବୁଲା ମଧ୍ୟ କରିପାରିଲେନି। ଘରେ ଯାହା ଟଙ୍କା ପଇସା ଥିଲା ହସ୍ପିଟାଲରେ ଦୀର୍ଘଦିନ ଚିକିତ୍ସା କରିବା ପରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇପାରିଲା ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଛୁଆ ଦୁଇଟା ଏମିତି ଚାରିଜଣ ଆମ ପରିବାର ବହୁତ ଦୁଃଖରେ ଆମେ ରହିଛୁ। ଆଉ ଗଣ୍ଡେ ଖାଇନେ ଗଣ୍ଡେ ଖାଇତେ ପାଉନୁ, ରାତିରେ କେତେବେଳେ ଖାଉଛୁ କେତେବେଳେ ଖାଉନୁ, ବହୁତ ଦୁଃଖରେ ଆମେ ବହୁତ ପଡ଼ିକି ରହିଛୁ। ଏତେ ଦୁଃଖ ଯେ କ'ଣ କହିବାର କଥା। ଆଉ ମେଡ଼ିକାଲ ପାଇଁ ମେଡ଼ିସିନ ପଇସା ତ ନାହିଁ, ମେଡ଼ିକାଲ କତିକି ଯିମି କେଉଁଆଡ଼େ ସାହାଯ୍ୟ କିଛି ଆମେ ପାଇନୁ, ଖାଲି ଯାହା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟା ପାଇଛୁ, ଆଉ କିଛି ପାଇନୁ। ବିଷ୍ଣୁ ରାଉତ, ସେ ଆଜିକି ତିନି ବର୍ଷ ହେଲା ହେଉଛି ଏମିତି ଏକ ବେମାର ପଡ଼ିଛି, ସବୁ ମେଡ଼ିକାଲ ବୁଲି ବୁଲିକି ଫେରିକି ଆସିକି ଘରେ ପଡ଼ିକି ରହିଛି। ଆମେ ଚାହୁଁଛୁ ଯେ ସରକାର ତରଫରୁ ତାଙ୍କୁ କିଛି ସାହାଯ୍ୟ ସମ୍ମିତ ମିଳୁ। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଘରେ ପଡ଼ି ରହିଯିବାରୁ ପରିବାରକୁ ଖାଇବାକୁ ମୁଠାଏ ମିଳିଲା ନାହିଁ। ଏପରି ଅବସ୍ଥା ଦେଖି ଗ୍ରାମବାସୀମାନେ ଯିଏ ଯାହା ପାରିଲା ସହାୟତା କରିଚାଲିଲା, କିନ୍ତୁ ଏତିକିରେ କିଛି ବି ଅଣ୍ଟୁ ନାହିଁ। ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ବିଷ୍ଣୁର ଚିକିତ୍ସା ସହ ପରିବାରଟି ଚଳିଯାଆନ୍ତା। ଘଟଣା ସମ୍ପର୍କରେ ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ବିଷ୍ଣୁଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବାର ପ୍ରତିଶ୍ରୁତି ମିଳିଛି। ଦୀର୍ଘ ତିନି ବର୍ଷ ହେଲା ଧରି ରୋଗ ଆକ୍ରାନ୍ତ ପୀଡ଼ିତରେ ପଡ଼ିକି ରହିଛନ୍ତି। ଯାହା ହଉ ଆମ ଗାଁବାଲା ତାଙ୍କୁ କିଛି ସାହାଯ୍ୟ ସମ୍ମିତି ବି କରିଛନ୍ତି। ଯେହେତୁ ସେ ନିହାତି ଗରିବ ଲୋକଟେ, ଆମେ ଚାହୁଁଛୁ ଟିକିଏ ସରକାର ଟିକେ ତାଙ୍କ ପ୍ରତି ଦୃଷ୍ଟିହୀନ ଦାୟିତ୍ୱ ନେଲେ ଆହୁରି ଟିକେ ଉପକୃତ ହୁଅନ୍ତେ। ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ସରକାର ତରଫରୁ ତାଙ୍କୁ କୌଣସି ସାହାଯ୍ୟ କରିକି ତାଙ୍କୁ ଭଲ କରିଦିଆଯାଏ, ତାଙ୍କ ଦୁଇଟି ପୁଅ ତାଙ୍କ ସ୍ତ୍ରୀ ସେ ହସ ଉଲ୍ଲାସରେ ଆନନ୍ଦରେ ରହନ୍ତି ଏବଂ ଛୋଟ ଛୁଆ ଦୁଇଟି ବି ପାଠ ଆରାମରେ ପଢ଼ିପାରନ୍ତେ, ଯାହାଦ୍ୱାରା କି ବର୍ତ୍ତମାନ ନା ଖାଇପାରୁଛନ୍ତି ନା ଶୋଇପାରୁଛନ୍ତି ନା ମାନେ ବେଳେ ଖାଇନେ ବି ବେଳେ ଉପାସ ରହୁଛନ୍ତି, ଯାହାଦ୍ୱାରା କି ଗାଁ ଗାଉଁଲି ଲୋକ ଆଜ୍ଞା ସବୁବେଳେ ବି ସାହାଯ୍ୟ କରିପାରୁନାହାନ୍ତି। ତେଣୁ ଆମେ ଏତିକି ଗୁହାରି କରୁଛୁ ସରକାରଙ୍କ ନିକଟରେ, ପ୍ଲସ୍ କୌଣସି ବୈଦାନିକ ବ୍ୟକ୍ତି ଯଦି ତାଙ୍କୁ ସାହାଯ୍ୟ କରି ତାଙ୍କୁ ଭଲ କରିଦିଅନ୍ତେ ସେତିକି ହିଁ ତା ପାଇଁ ବହୁତ କିଛି ହୁଅନ୍ତା। ଆମେ ତାଙ୍କର ଯିଏ ଗାର୍ଡିଆନ୍ ଅଛନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରିବା, ସେ ପ୍ରଶାସନକୁ କୋଡ଼ିନେଟ୍ କରିବେ, ଆମେ CMRF କେମିତି ହେଲ୍ପ ଆସିଷ୍ଟାନ୍ସ ଦିଆଯିବ ସେଇ ଉପରେ ଆମେ ଟ୍ରାଏ କରିବୁ। ତା ସହିତ ତାଙ୍କର ବେଟର ଟ୍ରିଟମେଣ୍ଟ କେମିତି ହେବ ସେଇ ଉପରେ ପ୍ରଶାସନ ଧ୍ୟାନ ଦେବ। ଆମେ ରେଡ଼କ୍ରସ୍ର କିଛି ଫଣ୍ଡିଙ୍ଗ କରିବୁ, ତା ସହିତ ତାଙ୍କ ଟ୍ରିଟମେଣ୍ଟ ତାଙ୍କ ଫାଦରଙ୍କ ହେବା ସହିତ ତାଙ୍କ ଛୁଆମାନଙ୍କୁ କେମିତି ଏଜୁକେସନ୍ ସିଷ୍ଟମ୍ ଷ୍ଟ୍ରିମ୍ଲାଇନ୍ ହେବ ସେଇ ଉପରେ ବି ଧ୍ୟାନ ଦିଆଯିବ। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସହାୟତା କରିବାକୁ ଚାହାନ୍ତି, ତେବେ 9556447081 ନମ୍ବରରେ ଯୋଗାଯୋଗ କରନ୍ତୁ। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।